ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ମୁଁ ନିରଞ୍ଜନ ପରିଡ଼ା, ନିଭରଣ କଟକରୁ ଗୋଟେ କବିତା ପାଠ କରୁଛି। କବିତାର ଶୀର୍ଷକ କରୋନା କାଳର ବାହାଘର। ଆସିଛି କରୋନା, ଗ୍ରାସିଛି ପରମ୍ପରା, ସଭ୍ୟତା, ସଂସ୍କୃତି। କଟକଣାରେ ପର୍ବପର୍ବାଣୀ, ବିବାହବ୍ରତ, ମହୋତ୍ସବ ପ୍ରଭୃତି। ଆସିଛି କରୋନା, ଗ୍ରାସିଛି ପରମ୍ପରା, ସଭ୍ୟତା, ସଂସ୍କୃତି। କଟକଣାରେ ପର୍ବପର୍ବାଣୀ, ବିବାହବ୍ରତ, ମହୋତ୍ସବ ପ୍ରଭୃତି। ନିରାଡ଼ମ୍ବର ବିବାହ ମଠ ମନ୍ଦିରେ ଗୃହ ବା କେଉଁ ପରିସ୍ଥିତିରେ, ନିରାଡ଼ମ୍ବର ବିବାହ ମଠ ମନ୍ଦିରେ ବା ଗୃହେ ପରିସ୍ଥିତିରେ, ସାମାଜିକ ଦୂରତ୍ୱେ ବିବାହ ସୀମିତ ବରଯାତ୍ରୀରେ, ସାମାଜିକ ଦୂରତ୍ୱେ ବିବାହ ସୀମିତ ବରଯାତ୍ରୀରେ। ନାହିଁ ଡିଜେ ବାଜା, ବାଣ ରୋଷଣୀ, ପଟୁଆର ଗାଡ଼ି ଘୋଡ଼ା। ନାହିଁ ଡିଜେ ବାଜା, ବାଣ ରୋଷଣୀ, ପଟୁଆର ଗାଡ଼ି ଘୋଡ଼ା। ବ୍ୟବସ୍ଥିତ ପ୍ରଶାସନିକ ଅନୁମତି ନାଲି ଆଖିରେ ଗଢ଼ା। ନାହିଁ ସୁରାସାକି ଚାଖଣ ବ୍ୟବସ୍ଥା, ବରଯାତ୍ରୀଙ୍କ ଉଦଣ୍ଡ ନୃତ୍ୟ। ନାହିଁ ସୁରାସାକି ଚାଖଣ ବ୍ୟବସ୍ଥା, ବରଯାତ୍ରୀଙ୍କ ଉଦଣ୍ଡ ନୃତ୍ୟ। ନାହିଁ ମୋ ସାଙ୍ଗର ବାହାଘର ସାହିତ୍ୟ ଦିଦି ଛାତ ଉପର ଗୀତ। ନାହିଁ ମୋ ସାଙ୍ଗର ବାହାଘର ସାହିତ୍ୟ ଦିଦି ଛାତ ଉପର ଗୀତ। ଦିନ ବେଳେ ହୁଏ ଦୈନିକ ପାଞ୍ଚ ପାଞ୍ଚ ବାହାଘର, ପୁରୋହିତ ଶଙ୍ଖୁଆ ବାରିକଙ୍କର ପାଞ୍ଚ ଗୁଣ ରୋଜଗାର। ସହରାଞ୍ଚଳେ ବି ବହୁ କଟକଣା କଲ୍ୟାଣ ମଣ୍ଡପର, ଲୁଚି ଛପି ଭଡ଼ା ଘରେ ବାହାଘର, ଭୟ ଆଶଙ୍କା ଭରପୁର। ନାହିଁ କାହିଁ କୁକୁଡ଼ା ଖାସି ମାଂସ ଝୋଳ ବହୁ ଆଡ଼ମ୍ବର ଭୋଜି। ନାହିଁ କାହିଁ କୁକୁଡ଼ା ଖାସି ମାଂସ ଝୋଳ ବହୁ ଆଡ଼ମ୍ବର ଭୋଜି। ଯୁବ ବରଯାତ୍ରୀ ମନ ମରିଯାଏ କରୋନା ବୈରୀ ସାଜି। ଯୁବ ବରଯାତ୍ରୀ ମନ ମରିଯାଏ କରୋନା ବୈରୀ ସାଜି। ରାଜଧାନୀ ଠାରୁ ବହୁ ଦୂରେ, ରାଜଧାନୀ ଠାରୁ ବହୁ ଦୂରେ ବିବାହେ ଶୁଣନ୍ତୁ ବୃତ୍ତାନ୍ତ ଯାହା, ବିବାହେ ଶୁଣନ୍ତୁ ବୃତ୍ତାନ୍ତ ଯାହା। କର୍ତ୍ତା ପୁରୋହିତ ଶଙ୍ଖୁଆ ବାରିକ ସ୍ଥାନେ ଉପସ୍ଥିତ ଆହା। କର୍ତ୍ତା ପୁରୋହିତ ଶଙ୍ଖୁଆ ବାରିକ ସ୍ଥାନେ ଉପସ୍ଥିତ ଆହା। ଗୋଟିଏ କାରରେ ମାତ୍ର ଦୁଇ ଜଣ ମାସ୍କ ପିନ୍ଧି ଆସିନ। ବରର ବୟସ 30, ମାର୍କୁଣ୍ଡି 25 ଘେନ। ବରର ବୟସ 30, ମାର୍କୁଣ୍ଡି 25 ଘେନ। ନାବାଳକ ବଦଳେ ଯୁବ ମାର୍କୁଣ୍ଡି ବର ସହ ସଂଲଗ୍ନ। ନାବାଳକ ବଦଳେ ଯୁବ ମାର୍କୁଣ୍ଡି ବର ସହ ସଂଲଗ୍ନ। ଏଥେ ବ୍ୟତିକ୍ରମ ହେବାର ପ୍ରମୁଖ କାରଣ ହିଁ ସଂକ୍ରମଣ। ଏଥେ ବ୍ୟତିକ୍ରମ ହେବାର ପ୍ରମୁଖ କାରଣ ହିଁ ସଂକ୍ରମଣ। କିଏ ବର, କିଏ ମାର୍କୁଣ୍ଡି ଠଉରେଇବା ମୁସ୍କିଲ। ଦେଖଣାହାରିଏ ଚକିତ ହୋଇଲେ ଦ୍ୱନ୍ଦ୍ୱେ ବେଶଭୂଷା ସମତୁଲ। କିଏ ବର, କିଏ ମାର୍କୁଣ୍ଡି ଠଉରେଇବା ମୁସ୍କିଲ। ଦେଖଣାହାରିଏ ଚକିତ ହୋଇଲେ ଦ୍ୱନ୍ଦ୍ୱେ ବେଶଭୂଷା ସମତୁଲ। ହସିଲେ କି ହେବ ଶୁଣ ସୁଧୀ ବର୍ଗ ଏ କରୋନାର ଉପହାସ। ହସିଲେ କି ହେବ ଶୁଣ ସୁଧୀ ବର୍ଗ ଏ କରୋନାର ଉପହାସ। କପାଳରେ କର ମାରିବାଟା ସାର, କପାଳରେ କର ମାରିବାଟା ସାର, ସଂସାର ଗ୍ରାସିଛି ବିଷ, ସଂସାର ଗ୍ରାସିଛି ବିଷ। ଧନ୍ୟବାଦ ବନ୍ଧୁଗଣ। ଆପଣଙ୍କୁ କବିତାଟି କିପରି ଲାଗିଲା, ଆପଣ ମତାମତ ଦେଇ ମୋତେ ଉତ୍ସାହିତ କରିବେ ବୋଲି ଆଶା ରଖୁଛି।